ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୋର ଆଜିର ଭିଡ଼ିଓ ମା ଚର୍ଚ୍ଚିକା ମନ୍ଦିର। ଦେଖିପାରୁଥିବେ, ଏ ମା ଚର୍ଚ୍ଚିକା ମନ୍ଦିର କଟକ ଜିଲ୍ଲାର ବାଙ୍କି ସହରରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଏମିତି ଅନେକ ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟସ୍ କରିବାକୁ ଭୁଲିବେ ନାହିଁ। ଏହି ଶକ୍ତିପୀଠଟି ରେଣୁକା ନଦୀ କୂଳରେ ଥିବା ଋଚିକ ପର୍ବତରେ ଅବସ୍ଥିତ। ଏଠାରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ଚର୍ଚ୍ଚିକାଙ୍କ ମୂର୍ତ୍ତିଟି ପରଶୁରାମଙ୍କ ଦ୍ୱାରା ତିଆରି କରାଯାଇଥିବା ବିଶ୍ୱାସ କରାଯାଏ। ଦେଖନ୍ତୁ, ଏ ମାଙ୍କ ପାଖକୁ ଯିବାକୁ ରାସ୍ତା। ଏ ପର୍ବତ ଉପରେ ଅଛନ୍ତି ମା। ମହାନଦୀ କୂଳରେ ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି ମା ଚର୍ଚ୍ଚିକା। ଅଷ୍ଟଭୁଜା ଭୁଜରେ ମା ଧାରଣ କରିଛନ୍ତି ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ, ଅକ୍ଷମାଳ, ଛିନ୍ନ ମସ୍ତକ ଓ ଡମ୍ବରୁ। ଦେଖନ୍ତୁ, ପୁଣି ଗୋଟିଏ ହାତର କନିଷ୍ଠ ଅଙ୍ଗୁଳିକି କାମୁଡ଼ି ଧରିଛନ୍ତି ଦନ୍ତରେ। ତାଙ୍କ ଗୀର୍ବାରେ ନରମୁଣ୍ଡି ମାଳ ଥିବାରୁ ସେ ଉଲଗ୍ନ ହୋଇ ଶବ ଉପରେ ଉପବିଷ୍ଟ ହୋଇଥିବା ମା ଚାମୁଣ୍ଡା ଭାବେ ଗ୍ରହଣ କରାଯାଇଛି। ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ଓ ମହାନବମୀରେ ବଳି ପରମ୍ପରା ରହିଛି। ଦେଖନ୍ତୁ, ଏଠି ମା ମଙ୍ଗଳା ବି ଅଛନ୍ତି, ଯେଉଁଠି ମଙ୍ଗଳାଙ୍କ ନିକଟରେ ପଶୁ ବଳି ଦିଆଯିବା ପରେ ସେ ବଳି ପଶୁର କଟା ମୁଣ୍ଡ, ରକ୍ତ କିଛି ମାଟି ପାତ୍ରରେ ସଂଗ୍ରହ କରାଯାଇ ଏଠି ମାଙ୍କ ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଇଥାଏ। ଏଇ ଯେଉଁ ମାଙ୍କ ମନ୍ଦିର ଭିତରକୁ ସାଧାରଣ ଲୋକଙ୍କୁ ପ୍ରବେଶ ନିଷେଧ। କେବଳ ପୁରୀର ଗଜପତି ରାଜା, ବାଙ୍କି ରାଜା ଓ ମନ୍ଦିରର ସେବାୟତମାନେ ଗମ୍ଭୀର ଭିତରକୁ ଯାଆନ୍ତି। ଏଠି ମାଙ୍କ ପାଖରେ କାର୍ତ୍ତିକ, ମାଘ ଓ ବୈଶାଖ ମାସରେ କେବଳ ଆମିଷ ଭୋଗ ନିଷେଧ। ନହେଲେ ଅନ୍ୟ ସବୁ ମାସରେ କେବଳ ଗୁରୁବାରକୁ ଛାଡ଼ି ସବୁବେଳେ ଆମିଷ ଭୋଗ ହୋଇଥାଏ। ଏଠି ମାଙ୍କର ଉତ୍ପତ୍ତି, ଏଠି ମାଙ୍କର ଜନ୍ମସ୍ଥାନ। ଏ ପଥରଟି ଏବେ ବି ବଢ଼ୁଛି। ଏଠି ମା ଏ ଗଛ ମୂଳରେ ଗଛର ଗଣ୍ଡିଟେ ଥିଲା, ତାପରେ ଏ ପଥରଟିଏ। ଏଠି ହେଲା ମାଙ୍କର ଜନ୍ମସ୍ଥାନ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଆଶା କରେ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଏମିତି ଆହୁରି ଅନେକ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଏଠି ମା ନିଜେ ଉତ୍ପନ୍ନ ହୋଇଥିଲେ। ଦେଖନ୍ତୁ, ଏ ପଥରଟି ଏବେ ବି ବଢ଼ୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।